ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଇଏ ହେଉଛି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ବ୍ରହ୍ମତାଳ ଧ୍ୱଜ ରଥର ରଥ ନିର୍ମାଣ ସ୍ଥାନ। ଏହି ରଥ ନିର୍ମାଣ ସ୍ଥାନରେ କେନ୍ଦ୍ରାପଡ଼ାରେ ମଧ୍ୟ ଆଗେଇ ଚାଲିଛି ରଥ କାର୍ଯ୍ୟ। କେନ୍ଦ୍ରାପଡ଼ାରେ ମଧ୍ୟ ବିଗତ ବର୍ଷରେ ଯେଉଁଭଳି ଭାବେ ବାରମ୍ବାର ମହାପ୍ରଭୁ ବଳଦେବଜୀଙ୍କ ରଥ ମୋଡ଼ ନେଉଥିଲା, ତାହା ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂତନ ରଥ ନିର୍ମାଣ ପାଇଁ 1 କୋଟିର ଅନୁଦାନ ଦେଇଛନ୍ତି। ଏ 1 କୋଟିର ଅନୁଦାନ ପରେ ନୂତନ ରଥ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଏ ନେଇକି ସୂଚନା ରଖିଛି କେନ୍ଦ୍ରାପଡ଼ା ବଳଦେବଜୀଉ ଏଣ୍ଡାମେଣ୍ଟ। ବାରମ୍ବାର ରାସ୍ତାର ସମସ୍ୟା ଏ ବାରମ୍ବାର ମୋଡ଼ ନେଉଥିଲା ବେଳେ ଏହା ମଧ୍ୟ ସମସ୍ୟା ନଜର ରଖି କେନ୍ଦ୍ରାପଡ଼ା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ବଳଦେବଜୀଉ ଏଣ୍ଡାମେଣ୍ଟ ଆର୍ ଆଣ୍ଡ ବିକୁ ଏକ ଚିଠି ତଲବ କରିଛି। ଭକ୍ତିର ସମାଗମରେ କେଉଁଭଳି ଭାବେ ବ୍ରହ୍ମତାଳ ଧ୍ୱଜ ରଥକୁ ଦେଖିବା ପାଇଁ ସାରା ବିଶ୍ୱ ଅନେଇ ରହିଥିଲା ବେଳେ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ ମଧ୍ୟ ଚଳଚଞ୍ଚଳ ସୃଷ୍ଟି ହୋଇଛି। ବାରମ୍ବାର ବର୍ଷା ଜନିତ ସମସ୍ୟା ମଧ୍ୟ ଲାଗି ରହିଥିଲା ବେଳେ ରଥ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି ଏବଂ ସମୟ ନିର୍ଦ୍ଧାରଣ ପୂର୍ବରୁ ଏହା ସରିବ ବୋଲି ମଧ୍ୟ ଏହା ବଳଦେବଜୀଉ ପ୍ରଶାସନ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ଏହାର କମସେ କମ 80 ଭାଗ କାର୍ଯ୍ୟ ଶେଷ ହୋଇଥିଲା ବେଳେ ସମୟ ନିର୍ଦ୍ଧାରଣ ପୂର୍ବରୁ ଏହାର ସମାଧାନ ହୋଇକି ରଥ କାର୍ଯ୍ୟ ଶେଷ ହେବ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ଫୋକସ୍ ପ୍ଲସ୍।